ଏଭଳି ଦୁର୍ଦ୍ଦିନରେ ଜୀବନଯାପନ କରୁଥିବା ଗାଁଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶାଳଗାଁ ପଞ୍ଚାୟତର ପାଳପାଟଣା। ନଜର ପକାନ୍ତୁ ଏହି ପାଳପାଟଣା ଗ୍ରାମକୁ ଯାଇଥିବା ରାସ୍ତା ଉପରେ, ଚାରିଆଡ଼େ ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ଏହି ଗାଁକୁ ରୋଗୀଟିଏ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ଇଚ୍ଛା କରନ୍ତିନି। ଆଉ ବନ୍ୟା ସମୟରେ ଏହି ଗାଁଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ ଏବଂ ଫାଇଲିନ ବନ୍ୟା ସମୟରେ ଏହି ଗ୍ରାମର ଜଣେ ରୋଗୀଙ୍କ ସହିତ ତିନି ଜଣ ସ୍କୁଲ ପିଲା ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିଲା ସେମାନଙ୍କର। ଆଜି ବି ସେ ଦୁଃଖ ଆଉ ଭୟଙ୍କର ଦୃଶ୍ୟ ଲୋକମାନଙ୍କ ମନରୁ ଯାଇନି। କିନ୍ତୁ ଏତେ ସବୁ ଦୁର୍ଘଟଣା ଘଟିବା ପରେ ମଧ୍ୟ ସରକାରଙ୍କର ବିକାଶ କ'ଣ ଏମାନେ ଜାଣନ୍ତି ନାହିଁ। ଆମେ ଏଠି ଗାଁର ଘର ଦଶ ଟଙ୍କା ଉଠିକି ବାରିପଦା ଦେଇ କଲେକ୍ଟର ଜଣେ, ଡିପି ଜଣେ, ଇରିଗେସନ ଜଣେ, ପ୍ଲାନିଂ ଅଫିସ ଜଣେ, ITT ଜଣେ କି କୌଣସି କିଛି ହେଲା ନାହିଁ। ତାପରେ ଯେତେ MLA ଗଲି, ହେଉଛୁ ପ୍ରସନ୍ନ ଦାସ ପାଖରୁ MLA ଗଲି, କୌଣସି ପାଳପଣାଙ୍କ ରାସ୍ତା ହେଉନାହିଁ। ତାପରେ ଗଲା ବାରିପଦାକୁ ନିଜ ବୈଶିଆକୁ ଆସିଥିଲା ପାଣ୍ଡିଆନ, ତାପରେ ଦରଖାସ୍ତ ଦେଲେ, ପୁଣି ବାରିପଦାକୁ ପାଣ୍ଡିଆନ ଆସିଥିଲା ଦରଖାସ୍ତ ଦେଲେ, କୌଣସି କିଛି ପଦକ୍ଷେପ ନେଲେ ନାହିଁ। କାଦୁଅରେ ଯାଇ ହେଉ ନାହିଁ, ଆମର ବାଲେଶ୍ୱରକୁ ଏଠି ପାଖ କିନ୍ତୁ ବର୍ଷାକୁ ଦୂର, ତେଣୁ ଆମର ଏଇ ରାସ୍ତାଟା ନରଙ୍ଗାରୁ ଆମର ଯାଇକି ଜୁଣିଦା ପର୍ଯ୍ୟନ୍ତ ସେଇଟା ବଡ଼ କାଦୁଅ ହେଉଛୁ। ସେ କାଦୁଅରେ ଆମେ ଚାଲିପାରୁନୁ, କିନ୍ତୁ ଖଟିଆରେ ଇଏ ରୋଗୀକି ନେଇକି ପୁଣି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଲାରୁ ସେଠୁ ଖଟିଆରୁ ପୁଣି ବାଲେଶ୍ୱର ଜିଲ୍ଲାକୁ ଯାଉଛି ଡାକ୍ତରଖାନା। ସେହିପରି ଗାଁରେ ପାନୀୟ ଜଳର ମଧ୍ୟ ଏକ ବଡ଼ ସମସ୍ୟା। 150ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ଏହି ଗାଁରେ ରହିଛି ମାତ୍ର 6 ନଳକୂପ, ଆଉ ସେଥିରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ 5 ବାହାରୁଛି ଗୋଳିଆ ପାଣି। ତେଣୁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ଗୋଳିଆ ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଜଣେ ମା କହିଛନ୍ତି। ଆମକୁ ବି କହିତେ ବି ବହୁତ ଖରାପ ଲାଗୁଛି, କାରଣ ସରକାର ଯେତେବେଳେ କହୁଛି ଯେ ସବୁ ସୁବିଧା ସବୁ ଗାଁକୁ ମିଳୁଛି, ଏତେ ବର୍ଷ ହେଲା ହିଁ ଆମେ ସେଇ ସରକାରକୁ ମାନେ ସବୁବେଳେ ଭୋଟ ଦେଇ ଆସୁଛୁ ଇଏ କରୁଛୁ, ଆମ ଗାଁରେ ସୁବିଧା ପାନୀୟ ଜଳ ବୋଲି କୌଣସି ସୁବିଧା ନାହିଁ, ନା ହସ୍ପିଟାଲ, ନା ରାସ୍ତା, ନା ପାଣି, କୌଣସିର ସୁବିଧା ଏଠି ନାହିଁ। ଯେତେବେଳେ ବସୁଧା ଯୋଜନା ସବୁଆଡ଼େ ମିଳୁଛି କିନ୍ତୁ ଆମ ଗାଁରେ କିଛି ନାହିଁ। ଇଲେକ୍ସନ ବେଳେ ଆସିକି ସବୁ ନେତାମାନେ ଆସୁଛନ୍ତି, ଆସିକି କହୁଛନ୍ତି ତମ ଗାଁରେ କୂଅ ଦେବା, ସ୍କୁଲ ଦେବା, ରାସ୍ତାଘାଟ କରିଦେବା, ସବୁ କିଛି କହୁଛନ୍ତି, ହେଲେ କାମ ସରିଗଲେ ଯିଏ ଯାହା ଜାଗାରେ ବସିଗଲେ ଆଉ ଆମ ଗାଁକୁ ବନେଇକି ଆସୁନାହାନ୍ତି। ଆଉ ଶିକ୍ଷା କଥା ତ ନ କହିବା ଭଲ, କାରଣ ଏହି ଗାଁରେ ଥିବା ଗୋଟିଏ ମାତ୍ର ବିଦ୍ୟାଳୟ, ଆଉ ଏହି ବିଦ୍ୟାଳୟ 1950 ଆରମ୍ଭ ହୋଇଥିଲା। 74 ଏହି ବହୁ ପୁରାତନ କ୍ଷୀରଚୋରା ଗୋପୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 102 ଛାତ୍ରଛାତ୍ରୀ ପାଠ ପଢୁଥିଲା ବେଳେ 5 ଶିକ୍ଷକ ଅଛନ୍ତି। ଆବଶ୍ୟକୀୟ ଅନୁଯାୟୀ ଶ୍ରେଣୀଗୃହ ଏବଂ ଶିକ୍ଷକର ଅଭାବ ଥିବାରୁ ପିଲାମାନଙ୍କର ପାଠପଢ଼ାରେ ଅନେକ ଅସୁବିଧା ହେଉଛି। ଛାତ୍ରଛାତ୍ରୀ ହେଉଛି ମୋଟ 102 ଶିକ୍ଷକ 5 ଅଛନ୍ତି, ମାତ୍ର 2 ଶ୍ରେଣୀଗୃହ ରହିଛି, ଆଉ ମାନେ ପାର୍ସିଆଲି ରହିଛି, ଭଗ୍ନ ଅବସ୍ଥାରେ ଅଛି। ପାଠ ପଢ଼ିବା ପାଇଁ ଯା କ୍ଲାସ୍ ନାହିଁ, ଗୋଟେ କ୍ଲାସ୍ରେ 3-4 କ୍ଲାସ୍ ବସୁଛେ, ସେମିତି ପାଠପଢ଼ାରେ ଅସୁବିଧା ହେଉଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।